ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପନୀଳା ଚତୁର୍ବିଶ ଅଧ୍ୟାୟ ବ୍ରାହ୍ମଣ କନ୍ୟା ମୋକ୍ଷଣେ ଶ୍ରୀ ଶୁକ ଉବାଚ ଓଂ ନମୋ ଭଗବତେ ବାସୁଦେବାୟ। ପରୀକ୍ଷେ ଚାହିଁ ଶୁକ ମୁନି କହନ୍ତି ହରି ଭାବ ଘେନି। ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ। ହେ ରାମ କୃଷ୍ଣ କର ତ୍ରାହି ଭୋକେ କମ୍ପଇ ଆମ୍ବ ଦେହି। ପାଣି ନ ପାରିଲୁ ଯେ ଅନ୍ନ ରାତ୍ର ହୁଁ କଲ ବେଣୁ ସ୍ୱନ। ଘର ହୋଇଲା ଦୂର ପଥ ଆଜତ ହୋଇଲ ଅନାଥ। ବାଳକ ବୋଲ ଶୁଣି କର୍ଣ୍ଣେ ଗୋବିନ୍ଦ ବିଚାରନ୍ତି ମନେ। ଅନେକ ଜନ୍ମେ ଦୁଃଖ ସହି ବ୍ରାହ୍ମଣୀଛନ୍ତି ମୋତେ ଧାଇଁ। ତାହାଙ୍କୁ ନିସ୍ତାରିବି ଆଜ ଏଣେ ମୋର ବଡ଼ କାର୍ଯ୍ୟ। ଗୋପାଳ ମୁଖ ଚାହିଁ ହସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଏ ଯେ ଦିଶଇ ଦ୍ରୁମବର୍ଣ୍ଣ ନିକଟେ ଅଶୋକ ବିପିନ। ଯଜ୍ଞ କରନ୍ତି ବିପ୍ରେ ତହିଁକି ଯାଅ ବେଗ ହୋଇ। ବେଦ ପୁରାଣ ଯୋଗ ଦୀକ୍ଷା ଯଜ୍ଞେ କରନ୍ତି ସ୍ୱର୍ଗେ ଇଚ୍ଛା। ଧନ ବସନ ଅନ୍ନ ଭୋଜା ଅତିଥି କରୁଥାନ୍ତି ପୂଜା। ଅତିଥି ମୋତେ ତୁମ୍ଭେ ଯାଅ ମୋର ମାଗିଲା ବୋଲି କହ। ରାମ ଅଛନ୍ତି କୃଷ୍ଣ ସଙ୍ଗେ ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ ପୋଏ ମିଳିଲେ ଯଜ୍ଞ ଯାଇ। କପାଳେ ଦେଇ ବେନି କର ନ ମିଳେ ବିପ୍ରଙ୍କ ପୟର। ଉଠିଲେ ଶିରେ କର ଦେଇ କହନ୍ତି ବିପ୍ରଙ୍କୁ ଅନାଇ। ଶୁଣି ମା ସାବଧାନେ ହୋଇ ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ କ୍ଷୁଧାର ବିକଳେ। ଅଶୋକ ବୃକ୍ଷ ମୂଳେ ଶୋଇ ଆମଙ୍କୁ ଦେଲେ ପଠିଆଇ। ଭୁଞ୍ଜିବେ ଶ୍ରୀରାମ ମାଧବ ଅନ୍ନ ପୁଡ଼ାଏ ସ୍ୱାମୀ ଦେବ। ଘରୁ ଆଣନ୍ତି ପ୍ରତିଦିନ ବନେ ଭୁଞ୍ଜନ୍ତି ତୋଷ ମନ। ରାତ୍ରରୁ ବନେ ଆଗ ସରି ଆଜଟି ପଇଲେ ପାଶୋରି। ଏଠାକୁ ଦୂର ଗୋପପୁର କ୍ଷୁଧାରେ କମ୍ପଇ ଶରୀର। ତାହାଙ୍କୁ କରି
বারে স্নেহ অন্ন পুরায়ে বেগে দিও যজ্ঞর শোভা বয়ে মন্ত অতিথি পূজা করিয়ে থ